ଆସ, ଆମେ ଗୋଟେ ନାଚ କରୁଥିବା ନାଟୁଆର ଖେଳନା ତିଆରି କରିବା। ସେଥିପାଇଁ କ'ଣ ଦରକାର? ଖଡ଼ିକା, ଝାଡ଼ୁ, ଅଠା, କଇଁଚି ଆଉ ପେପର। ଏଇ ମୋଟା ପେପର ଦରକାର। ମୋଟା ପେପର ଯେମିତି ଚିତ୍ରରେ ଦେଖାହେଉଛି, ସେମିତି ଆମକୁ କାଟିବାକୁ ପଡ଼ିବ। କାନ୍ଧ ଆଉ ଦେହ ଆମକୁ ଡବଲ ଦରକାର, ଆଗ ଆଉ ପଛ। ତେଣୁକରି କାନ୍ଧ ଆଉ ଦେହ ପାଇଁ ଆମେ ଡବଲ ଡବଲ ପେପର ଫୋଲ୍ଡରେ କାଟିବା। ଦେଖ କେମିତି କଟା ହେଉଛି। ଏବଂ ହାତ ଆଉ ବାକି ଗୋଡ଼, ସେଇଟାକୁ ଆମେ ଗୋଟେ ଗୋଟେ କରି କାଟିବା। ବର୍ତ୍ତମାନ ଦେଖ, ଦେଖା ହେଇଛି, ସେମିତି ଆମର ଚିତ୍ର ହେବ ନାଟୁଆର। ବର୍ତ୍ତମାନ ଦେହର ଚାରି କୋଣରେ ଚାରିଟା କଣା କରିବା ଛୁଞ୍ଚିରେ। ଏମିତି ସବୁ ଦେହର ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସବୁଥିରେ ଯେଉଁଠି ଯେଉଁଠି କଣା ରହିଛି, ସେଠି କଣା କରିଦେବା। ଦେହର ମଝିରେ ଆମେ ଅଠା ଦେଇକି ଖଡ଼ିକା କାଠିକୁ ମଝିରେ ରଖି ଆମେ ଯୋଡ଼ିଦେବା। ବର୍ତ୍ତମାନ ଆମେ କାନ୍ଧ ସାଙ୍ଗରେ କହୁଣି ଯେଉଁ ଅଛି, ସେ କହୁଣିଟାକୁ ଯୋଡ଼ିବା। ହାତଟାକୁ ବର୍ତ୍ତମାନ ଦେଖ କେମିତି ଗଣ୍ଠି ପଡ଼ୁଛି। ତଳେ ଗଣ୍ଠି ପଡ଼ୁଥିଲା, ଉପରେ ଗଣ୍ଠି ପକାଇଦେଲେ। ଆଉ ଏ ବର୍ତ୍ତମାନ କ'ଣ ହେଲା ନା, ଆମର ବାହୁ ସାଙ୍ଗରେ ହାତ ଜଏଣ୍ଟ ହେଇଗଲା। ବର୍ତ୍ତମାନ ବାହୁକୁ ନେଇକରି ଆମକୁ କାନ୍ଧରେ ଜଏଣ୍ଟ କରିବାକୁ ପଡ଼ିବ। ଦେହ ଅଛି, ଦେହ ସାଙ୍ଗରେ କାନ୍ଧରେ ଆମେ ତାକୁ ଯେମିତି ଜଏଣ୍ଟ କରିଥିଲେ, ତଳେ ଗୋଟେ ଗଣ୍ଠି ପକାଇଥିବା ଏବଂ ଉପରେ ଆଉ ଗୋଟେ ଗଣ୍ଠି ପକାଇକି ତାକୁ ଜଏଣ୍ଟ କରିଦେଲେ। ବର୍ତ୍ତମାନ ଆମର ଏଇଭଳିଆ ପୁରା ଦେହ ସାରା, ସବୁ ବଡି, ଦେହ ସାରା ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଯୋଡ଼ିଦେବା। ବର୍ତ୍ତମାନ ଆମର ଖେଳନା ରେଡ଼ି ହେଇଗଲା, ନାଟୁଆ ରେଡ଼ି ହେଇଗଲା। ଦେଖ, ତା ଗୋଡ଼ କେମିତି ହଲୁଛି, ହାତ ଆଉ କହୁଣି ପାଖରେ। ବର୍ତ୍ତମାନ ଆମେ କଲର୍ ନେଇକି ତାକୁ ସୁନ୍ଦର କରି ରଙ୍ଗ କରିଦେବା, ଯେମିତି ଆମକୁ ଆମର ନାଟୁଆ ବହୁତ ସୁନ୍ଦର ଦେଖାଯିବ। ଯେତେ ପ୍ରକାର କଲର୍ରେ ତୁମେ କରିପାରିବ। ବର୍ତ୍ତମାନ ରେଡ଼ି ହେଇଗଲା ଆମର। ଦେଖ ତାର ଆଗ ଆଉ ପଛ। ଏବେ ତାକୁ ଖଡ଼ିକାକୁ ଟିକେ ବୁଲାଅ। ବୁଲେଇ ବୁଲେଇ ଦେଖିଲା ପରେ ଦେଖିବ ଯେମିତି ନାଟୁଆ କେମିତି ନାଚ କରୁଛି। ଗୋଡ଼ ଉଠଉଛି, ହାତ ଉଠଉଛି, ଜମ୍ପ କରୁଛି, ଖେଳୁଛି, କେତେ ସୁନ୍ଦର ଖେଳୁଛି। ବର୍ତ୍ତମାନ ଆମେ ନାଟୁଆ ସାଙ୍ଗରେ ଆଉ ଗୋଟେ ନାଟୁଇ ଆଣିବା। ହେଲା, ଆମର ଓଡ଼ିଶୀ ଡ୍ୟାନ୍ସ। ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁ ଆମେ ଯେଉଁ ଡ୍ରେସ୍, ପୋଷାକ ପିନ୍ଧନ୍ତି, ତାକୁ ବର୍ତ୍ତମାନ ନାଟୁଆ ନାଟୋଇକୁ ଆମେ ଓଡ଼ିଶୀ ଡ୍ୟାନ୍ସର ପୋଷାକ ପିନ୍ଧେଇ ଦେବା। ବର୍ତ୍ତମାନ ନାଟୋଇ ଦେଖ, ନାଟୋଇ ବି କେମିତି ନାଚିଲାଣି। ନାଟୁଆ ଆଉ ନାଟୋଇ ଆମର ଦୁଇ ଜଣ ଯାକ ବର୍ତ୍ତମାନ ରେଡ଼ି ହେଇଗଲେ। ଏବେ ଦେଖ କେତେ ସୁନ୍ଦର।